ଜୟ ଜଗନ୍ନାଥ। ରାତି ହେଇଛି 2ଟା 55। ଆମର କାଲି ପ୍ଲାନିଂ ଥିଲା କି 3ଟା ରାତିରେ ଉଠି ଗାଧୁଆ ସାରି 3:30 ଏଠୁ ବାହାରିବୁ। ମଙ୍ଗଳା ଆଳତୀ ଅଛି ଆମ 4ଟାରେ। 3:30 ବାଜିଲା ଆମେ ଠିକ ଟାଇମ୍ ଭିତରେ ପହଞ୍ଚିଛୁ। ମୁଁ ତ କେମିତି ଯାଇକି ମତେ ଉଠେଇ ଦେଲେ, ମୁଁ ଉଠି ଯାଉଛି। ସାରଟା ହିଁ ଦେଖନ୍ତୁ ମତେ ଉଠେଇଛି। ଚିନ୍ତିକି ଭୂତ ଉଠୁନାହାନ୍ତି, ଆପଣ କଣ କରିବୁ, ଟେନସନ ଲାଗିଲା। ଆମର ରେଡି ହେଇଗଲେ ମଙ୍ଗଳ ଆଳତୀ ପାଇଁ। ଆଉ ମୁଁ ତ ରେଡି ହେଇନି ଆଉ। ଉଠୁ ଉଠୁ ବି ଫୋନ୍ ଦେଖିଲି 4ଟା। ଆମେ 3ଟା ରାତିରେ ଉଠି ସାରା ନିଜେ ଯାଇ ରେଡି ହେଇନି। ଦେଖ ତୁ ଚୁଟି ଫୁଟି ବସାଇଛି, ବ୍ରସ୍ ବି କରିନାହିଁ। ପୁଣି କେମିତି ତରତର ହଉଛି, 5 ମିନିଟ୍ ଜଲ୍ଦି ପହଞ୍ଚିବାର ଅଛି। ଆପଣ ରେଡି ହେଲେ ଫାଇନାଲ ଲୁକ୍ଟା ଆପଣଙ୍କୁ ଦେଖାଯିବ। ହଁ, କେତେ ସଂଘର୍ଷ କରି ଗାଧିଛନ୍ତି ଟିକେ ଓପିନିଅନ୍ ଦିଅନ୍ତୁ। ଶୀତ ନାହିଁ ବା ଏତେ ଉଠିଲା ମଧ୍ୟ କଲା କ୍ୟାମେରା ଖଣ୍ଡେ କହୁଛନ୍ତି ଶୀତ ନାହିଁ। ସକାଳେ ଉଠିବାକୁ ଭାରି ପାଣିରେ ମୁଁ ପାଣି ଢାଳିକି ଗାଧେଇଛି। ମୁଁ ଆଗ ଉଠିକି ତମକୁ ତ ଫାଇନାଲ ଲୁକ୍ଟା ରହିଲା। ରେଡି ହେଇଗଲ ମଙ୍ଗଳ ଆଳତୀ ଦେଖିବାକୁ। 4ଟାରେ ଠିକ 4ଟାରେ 3:50 10 ମିନିଟ୍ ଜଲ୍ଦି ପହଞ୍ଚିବାକୁ। ଜୟ ଜଗନ୍ନାଥ। ଫାଇନାଲି ଆମେ ରାତି 4ରେ ଯାଇକି ପୁଣି ଆସି ପୁଣି ଆଉ ଥରେ ପ୍ୟାଣ୍ଟ ସାର୍ଟ ପିନ୍ଧି ପୁଣି ବାହାରିଲୁ ଜଗା ପାଖକୁ। ତାପରେ ସୁବି ଯିବୁ ଆମେ। ବ୍ୟାଗ ସହ ସବୁ ଧରିଛି। ବହୁତ ସଂଘର୍ଷ କରୁଛି ଆମେ ରାତି 3ରେ ଉଠିକି। ଆଉ ଆମ ଦେଖନ୍ତୁ ଏକୁଟିଆ ଚାଷ ଖେଳିବା ପାଇଁ ବଇଛି, ଦେଖନ୍ତୁ ଟିକେ। ଆଉ ସମସ୍ତଙ୍କୁ ବି କହିବି ଏଇଗୁଟା କଥା, ଯୁଆଡେ ବୁଲିବାକୁ ଯାଆନ୍ତୁ କି ନ ଯାଆନ୍ତୁ, ଶ୍ରୀକ୍ଷେତ୍ର ନିଶ୍ଚୟ ଆସନ୍ତୁ। ଖର୍ଚ୍ଚ କହିବାକୁ ଗଲେ କଣ, ଲାଇଫରେ ତ ବହୁତ ସାରା ଖର୍ଚ୍ଚ କରୁଛି। ଏମିତି 500 ଟଙ୍କା ଆଭରେଜ ଖର୍ଚ୍ଚ, 500 ଟଙ୍କା ଭିତରେ ବିନା ପଇସାରେ ପଳେଇ ଆସ, ତାପରେ ଯାହା ହବ ଦେଖାଯିବ। ଜଗା ଅଛି, ଆପଣଙ୍କୁ ଆଗେଇ ନେଇଯିବ। ଲାଇଫରେ ନା ଧରି ଚାଲ, ଆଗକୁ ବଢି ଚାଲ। ଆଉ ଆଜିକା ଡେଟରେ ପୁରୀ ଆସିବାକୁ ହେଲେ ଯଦି ମୁଣ୍ଡରେ ଟିକେ ଭେଜା ଥିବ ତ ଟଙ୍କାଟା ହାତରୁ କିଛି ଖର୍ଚ୍ଚ ହବନି। ଲିଫ୍ଟ ମାଗି ମାଗି ଲୋକ ପୁରୀ ପଳେଇ ଆଉଛନ୍ତି। ଆଉ ଖାଇବା ଟେନସନ କେବେ ନେବେନି। ଜଗା ପାଖକୁ ଆଇଛୁ ମାନେ କେବେ ଭୋକିଲା ଯିବନି। ଦୁଃଖ କଷ୍ଟ ଯୋଉ ଯେତିକି ଥିବ ସବୁ ଏଭ୍ରିଥିଙ୍ଗ, ମାନେ ସବୁ କିଛି ହାପି ଫିଲ୍ ମୁଭମେଣ୍ଟ ହବ। ଯେମିତି କି ସମସ୍ତେ ଲାଇଫରେ ସବୁ ଲାଇଫରେ ତ ସମସ୍ତ ଲାଇଫରେ ସବୁ ବହୁତ ସାରା ଟେନସନ ଅଛି। ସେଇ ଟେନସନ ଦୂର କରିବା ପାଇଁ କେତେକ ଲୋକ ଆସୁଛନ୍ତି ପୁରୀ ଶ୍ରୀକ୍ଷେତ୍ର। ତାଙ୍କ ମଧ୍ୟରେ ଆମେ ବି କିଛି ଜଣ ମେମ୍ବର ଯାଇକି, ଆଉ ଜଣେ ମେମ୍ବର ଆମର ବସିଛନ୍ତି, କିଛି କହିପାରୁନାହାନ୍ତି। ତାଙ୍କ ଗହଣରେ ଗୋଟେ ଲୋକ ବସି ଯାଇଛନ୍ତି। ଆମେ ବସି ଯାଇଥିଲା ଏଠି 3 ଜଣ ବସିବା ରୁଲ ଅନୁସାରେ, କମିଟି ରୁଲ ରେଗୁଲେସନ ଅନୁସାରେ 2 ଜଣ ଲେଖା ବସିବୁ। ଆମେ ବସିଗଲୁ ଆଗ। ଆଉ ଦେଖନ୍ତୁ ଏଠି ତ ସେମିତି କିଛି କହିପାରିବିନି ମୁଁ। ଗୋପୀନାଥ ଆସୁଛନ୍ତି ବହୁତ ସାରା, ମାନେ ରାଜସ୍ଥାନ, ବହୁତ ମାନେ 4 ଧାମ ଭିତରେ ଗୋଟାଏ ଧାମ ସେଇ ଶ୍ରୀକ୍ଷେତ୍ର ଧାମ, ଯାହାକି ଆମେ ଯୋଉ ଗର୍ବ ମନେ କରିବା କି ଆମରି ଷ୍ଟେଟରେ 4 ଧାମରୁ ଗୋଟେ ଧାମ ଆସୁଛି। ଜୟ ଜଗନ୍ନାଥ ଭାଇ ମାନେ। ପୁରୀ ପାଖକୁ ଆସିଗଲୁ। ଜଗାର ଲୀଳା ଅପାର କହିଲେ ବି କଣ ଚାହିଁବ ତମକୁ ହଠାତ୍ ବାହାଘର, ଯେମିତି ଡୋରି ଲଗାଦିନି ଦୀର୍ଘ 12 ବର୍ଷ ପରେ ମୁଁ ଆଇଛି, ପୁରା ବନବାସରୁ ଫେରିଲା ଭଳିଆ ଲାଗୁଛି। ଆଉ ଜଗା ଡୋରି ତ ଅପରମ୍ପରା, ଆପଣ ତ ଜାଣିଥିବେ ଜଗା ହିଁ ସବୁ କିଛି। ଯେମିତି କି ଶ୍ରୀପୁର ତୋର 5-6 ଥର ଲାଗିଥିଲା ଡୋରି ନା। 2024ରେ ପ୍ରାୟ ମୋର 6-7 ଥର ଲଗାତାର, ମାନେ 2024 ଫାଷ୍ଟରୁ ଯାଇନଥିଲି, ଲାଷ୍ଟ ମାନେ 2-3 ମାସ ବର୍ଷର 2-3 ମାସ ଭିତରେ 6-7 ଥର ପଳେଇ ଆସିଛି। ମାନେ କଣ ଏମିତି ଡୋରି ଲାଗିଲା ମୁଁ ବି ଜାଣିନି। ଆଉ ଏଥରକ ଫାଷ୍ଟ
ମନରେ ସ୍ମରଣ କର ଜୟ ଜଗନ୍ନାଥ ଅଟୋମେଟିକ ଜଗାଣିଆ ତା ପାଖେ ତମକୁ ପହଞ୍ଚିବ ସେଦିନ ଆଉ କିଛି କହିବାର ନାହିଁ ମାଡି ଚାଲ ପୁରୀ ଧାମକୁ ବଢି ଚାଲ ସେ ଗୋଟେ କଥାରେ ଅଛି କଥା ଜଗା ଚାହିଁଲେ ସବୁ କିଛି ଜଗା ଚାହିଁଲେ କିଛି ନାହିଁ ସୋ ଆର ଭିଉ ଟା ଆସିବ ସେପଟେ ଦେଖନ୍ତୁ ଏଠି କେତେ ଲୋକମାନେ ଆସୁଛନ୍ତି ମାନେ ଆମେ ଆସିଛୁ 3ଟା ରାତିରେ ଯଦି ଆକୁ ଉଠେଇବା ଆମେ ଆସିଥିଲେ ମନ୍ଦିର ଭିଉ ଆମେ 3ଟା ରାତିରେ ଆସିଥିଲୁ ଭିଡ ବି ଯାଇଥିଲୁ ବଟ ତା ଭିତରେ ରହିଲା ବେଳେ ଜାମ୍ ଆମେ ବି ଦୌଡ଼ି ଦୌଡ଼ି ଯାଉଥିଲୁ ଦେଖନ୍ତୁ ପୁରା ଦୌଡ଼ିବୁ କିନ୍ତୁ 3ଟା ରାତିରେ ଯୋଉ କଣ କହନ୍ତି ମଙ୍ଗଳାରତି ଦେଖିବା ପାଇଁ ଜମା ବି ମିସ୍ କରିବେ ଯେବେ ଆସିବ ମର୍ଣ୍ଣିଂ ମାନେ ତା ପୂର୍ବ ରାତିରୁ ପଳେଇ ଆସିବ ରହିଯିବ ଏଠି ମଙ୍ଗଳାରତି 4ଟାରେ ଆରମ୍ଭ ହଉଛି ଆରାମସେ ଦେଖିବେ ଆଉ ସେଠିକା ଭ୍ୟୁ ଅଲଗା ପ୍ରକାର ଯେମିତି କି ଠାକୁର ପୁରା ପାଖକୁ ଯାଇ ଦର୍ଶନ କରିବ ସବୁ କିଛି କରିବ ଭାଇ ମାନେ ଗୋଟେ ବାଇକ୍ ଦିଅନ୍ତୁ ବାଇକ୍ ମୁଁ ଦେବି ମୁଁ ତ ଜଗା ପାଖରେ ଆଉ କଣ ବାଇକ୍ ଦେବି ଯାହାକି ସେ କହିଦେବେ ଜଗା ହିଁ ସବୁ କିଛି ଆଉ କିଛି କହିବାକୁ ପଡିବନି ଜଗା ପାଖରେ ମାଇ ଲାଷ୍ଟ ବାଇଟ୍ ତା ବିନୁ ଅନ୍ୟ ଗତି ନାହିଁ ଆସୁ ପୁରୀ ପୁଣି ସି ବିଚ୍ ଗାଧେଇବୁ ଏମିତି କେବେ ହେଇପାରିବ ବ୍ୟାଗ୍ ଭିତରେ ସବୁ ଆଉ ପୁରୀ ଆସିବା ସି ବିଚ୍ ଗାଧେଇ କେବେ ହେଇପାରିବ ସେଇଟା ଠିକ କଥା ଏବେ ତ ଆଜ୍ଞା ଭାଇବ୍ ନେବେ ଯିବେ ଓକେ ଆମେ ବି ଯାଉଛୁ ସୁନ୍ଦର ତୃପ୍ତିର ଅବସର ନାହିଁ ଯେତେ ଦେଖୁଥିଲେ ଜଗା ତୁ ନୂଆ ଦିଶୁଥାଏ ସେମିତି ଆଜିକୁ 4 ଥର ପଡିଗଲା ମୁଁ ଜଗନ୍ନାଥ ମନ୍ଦିର ଆସିସାରିଲି ଆସିକି ଠାକୁରଙ୍କୁ ଦର୍ଶନ କରିସାରିଲି 4 ଥର ଇଏ ମୋର 4 ଥର ପଡିଛି ଦେନ୍ ମୁଁ ମନ୍ଦିର ପରିକ୍ରମା ଚାରିପାଖେ ବୁଲୁଛି ଗାଁ ଖାଲି ଫଟୋ ଉଠେଇ ବୋଲି ଆସିଥିଲି ଆଉ ଭାବୁଥିଲି ଭଲ ପ୍ଲେସ୍ ଟା ପାଇଗଲୁ କଣ ଦେଖୁଥିବେ ପତିତ ପାବନ ଧ୍ୱଜାଟି ପବନର ବେଗ ସହ ତାର ଗତିକୁ ବଜାୟ ରଖିଛି ଆମେ ବି ଆମ ଗତିକୁ ବଜାୟ ରଖିବା କୁହୁଡି ବଗେରା ସବୁ ଆସିଛି ଦେଖୁ କ୍ୟାପ୍ଟା ପଡ଼ିବ ସବୁ ଜୟ ଜଗନ୍ନାଥ ଆମର ଯିବାର ସମୟ ଆସିଗଲା 2 ଦିନ ଥିଲୁ ପୁରୀରେ 2 ଦିନ ବହୁତ ସାରା ମସ୍ତି ବଗେରା କଲୁ ଏନ୍ଜୟ କଲୁ ବି ଆଉ ଜଗାକୁ ଛାଡ଼ିକି ଯିବାକୁ ଇଚ୍ଛା ହଉନି କିନ୍ତୁ କଣ କରିବା ସମସ୍ତଙ୍କ ସମୟସୀମା ଅଛି ଆସିଛୁ ଆମେ ବି ଯିବୁ କାରଣ ସମସ୍ତ କାମ ନୀତିଦିନିଆ କାମ ଅଛି କଲେଜ ଟାଇମ୍ ଆଉ ଗଲେ ବି କାମ ବହୁତ ସାରା ଅଛି ଯେମିତିକି ବିଲରେ ଧାନ ବଗେରା ପଡ଼ିଛି ଗଲେ ଭାଇ ବି ହେଲ୍ପ କରିବାର ଅଛି ବିଲରେ ତାପରେ ଆଉ କହିବି କ'ଣ ଜଗା ଡାକିଥିଲା ଜଗା ସମୟ ବିତିଗଲା ଜଗାକୁ ଛାଡ଼ି ଆମେ ଯିବୁ ଆମେ ତାପରେ ଗୁଆରେ ଏଇଠି କରୁଛୁ ଆଉ ଥରେ ଡୋରି ଲଗାଉ ବହୁତ ଶୀଘ୍ର ଆମେ ଜଗା ପାଖକୁ ଆସୁ ଦେନ୍ ଏତିକି କହିବି ଆଉ ଆସିଲା ବେଳେ ବାଟ ସାରା ଗୋଟେ ନା ଖାଲି ମାନେ ମନ ଭିତରୁ ଜଗା କେବେ ତୁ ନେକ୍ସଟ ଟାଇମ୍ ଡୋରି ଲଗେଇବୁ ଆମେ ଆସିବୁ ଆମେ ତ କୋସିସ୍ କରିବୁ ସବୁବେଳେ ଖାଲି ତା ସାଥ ହେଲେ ଡେଲି ଆସେ ମାନେ ଇଚ୍ଛା ହଉଥିଲା କି ଏଠି ରହିଯିବାକୁ ଯିବାକୁ ଇଚ୍ଛା ହଉଥିଲା କିନ୍ତୁ ସବୁ କିଛି କରିବାକୁ ପଡ଼ିବ ଆଗକୁ ବଢ଼ିବାକୁ ପଡ଼ିବ ସମସ୍ତଙ୍କ ସାଥ ଦେବାକୁ ପଡ଼ିବ ସମସ୍ତଙ୍କ ସାଥ ନେଇକି ଆଗକୁ ବଢ଼ିବାକୁ ପଡ଼ିବ ସେଥିପାଇଁ ଯିବାକୁ ପଡ଼ିବ ଆମ ଘରକୁ ଦେନ୍ ଆମ ସବୁ ସାଙ୍ଗ ଏଥିରୁ ଆମେ କି ଆସୁ ସିପୁନୁ ମୋର ଆସୁ ଗୋଟେ ସାଙ୍ଗ କାଲି 4ଟା ବେଳକୁ ପଳେଇଲା କଟକ ପଳେଇଲା ଆମେ ଆଜି ରାତିରେ ରହିକି ଆସିଲୁ ଆଉ ଗୋଟେ ଇନସିଡେଣ୍ଟ କଥା କହୁଛି କାଲି ଆମେ ଉଠିଗଲୁ 2:30 କେତେରେ ବଟ୍ ଆଜି ଉଠିଗଲି ଟୋଟାଲି ଉଠି ପାରିଲୁ ମାନେ 6:15 ଟ୍ରେନ୍ ଅଛି ଆମେ 5ଟା ଉଠିଲେ ଆସିପାରିଲୁ ଏଇଟା ଆସି ଉଠିଲୁ 5:20 ଦେନ୍ ଆସିଲୁ ତାପରେ ଆଜ୍ଞା ଟ୍ରେନ୍ ଲାଗିଗଲାଣି ଦେଖନ୍ତୁ ପୁରୀ ଟୁ ପାରାଦ୍ୱୀପ ଦେନ୍ ଆମେ ଟ୍ରେନ୍ ଏଠି ପହଞ୍ଚିବୁ ଯେତେବେଳେ 12:30 ଲାଗିଯିବ ପହଞ୍ଚିବୁ ଦେନ୍ ओके जर्नी खत्म जगह टाटा नेक्स्ट टाइम